हेलो एवरीवन, गुड मॉर्निंग समस्त को। आशा करूँ समस्त भलि थे, आम भी भलि अच्छा। आज हूँ बुधवार, एवं टाइम हो गला 9:30। मुझ गाधे पाधे सारी सब कम सर बहुत भितर गाधे पाधे सारी। आज आम बुधवार जेहेतु आप जानते आम सब बारे आम घर को आसले हुए एमती भी हुए, आम आसले तो अलग भी हुए। तो आज मामलो से जो डाली बस गैस कमेदे हूँ तो हुए। तो आज बापा बुबू जाइछंती चिक आ लेफ्ट को पूरा लेफ्ट को। तो आज बुधवार, तो बापा बुबू जाइछंती चिकेन आने। आमर चिकेन आज हम प्लस मुझे मत कहले कौन खाइबू को आम कहली आम पोखरी चूना माछ। तो बापा जा चिकेन धरिकी आसे बुबू बापा आसला परे बापा जाल पकई आम पोखरी चूना माछ धरवे। आज बहुत गरम होती कहीं गुळगुळी हो आज वर्षा है काली से आज बहुत गुळगुळी काली भी होता कि आज टे हो प्रबल गुड़गुड़ी। तो चलते रोषेवास स्टार्ट करवा भाज ना जेहेतु मु बहू सहित हेल्प मिसिक करी आउ तार गाधे पाधे आसिक मुझे रुटी चा खाइली सी भी तार रुटी चा खाइला। तो बहुत तार जा कड़ई दीटा आम आईंष कड़े होता है पोखर रुए से कड़े दीटा बहुत जमा आईंष जिन घर को आने ना आईंष रोसे कर। तो आज आम आईंष रोसे जो आम बाहर हम चूली गोटे जो टेम्पोरारी चूली अच्छे से बहुत रोसे कर। तो से हम बाकी मो बापा, तो बापा आम जमा ननभेज खाऊना केवे ठारूँ बो भी कहला 6 मास पड़ेगा कौन स्मेल हो सी ननभेज जमा छूना। तो जहाँ आईंष हम आम प्लस बापा भेज रोसे हम कौन हम डाली तो मस्ट हम बाकी आज किसी हम तो सहीटा मुझे करदेवि बो तार सेपटे ननभेज करदेव आउे। तो चलतु बुबूदार बुबूदार से घर बस जो क्वारंटीन रूम आम होता से बस मामल तार जा बस मैंने आज एटी रोसे हम आम आज बुधवार जेहेतु चिकेन हम मैं बापा गड़िया डाल पक चिकेन होमर आज आज ब्रयलर। तो ये बहुत तार प्रथम तेल शुक्ला लंका तेजपत्र गोटा मसला सब पकईकि पिज पकला मुझे घाटुची आपटे आम आलु भजा सर एपटे चिकेन मेरीनेट हो आई देख आई आई बेंग बाहर आई चिकेन जो दिन खाऊ मोर पेट खराब हो मोर मोर पेट खराब थी भल हो जाए तर खराब थी भल दिन खराब हो जाए ना कौज हाँ बुझे लोक कहला आज किसी आने आम चिकेन खाईदेव तू न खाए दीटा बड़ बड़ लेग पीस अच्छी दीटा बड़ बड़ कलिजा भी अच्छे बोपुता अजा सांग मिसिक बाड़ कमड़ा धरती नुआ कम गोटे करईमचा बंधा अच्छे आम मीठा पीड़ा खाए ना से खाऊ।
କଲର୍ଟା ସବୁ ସେପଟକୁ ପଳେଇଛି। ବୋଧ ଦେଖିଲି ପେପର ଆଣିଛି, ଗୋଟେ ଝିଅ ପେପର ଆଣିଛି ଚୁଲି ଧରା, ଏଇ ଯେଉଁ ତରକାରୀ କରେଇ ଧରା ପେପର ଆଣିଛି। ହଁ ଠିକ୍ ଅଛି, ମୁଁ ଢାଳିଆ କଥା କହୁଥିଲି। ଖଟା ମିଠା ଦେବେ? ଖଟା ମିଠା ଦେବେ, ଖାଲି ଭାଜି ଦେ, ପରଦିନ ଖଟା ମିଠା ଦେବେ। ଖଟା ମିଠା ଦେନେ ତୁ ଖାଇବୁ ନା? ଖାଲି ଭାଜି ଦେ, ଦିଦିଟା ଖାଇଦେବା, ପରଦିନ ଖଟା ମିଠା ଦେବୁ। ଖଟା ଅଛି ନା ଆମର, ବୋଉ ମୋତେ ଟିକେ ଦେବୁ ଦି, ମୋ ସବୁ ଖଟା ଖଟା ଆମ୍ବୁଲ ସବୁ ପୁରା ପୁରୁଣା ହେଇଗଲାଣି, ତାକୁ ଫେଙ୍ଗି ଦେଇକି ନୂଆ ରଖିଦେବି। ହଁ ବା ମୋର ପା ନାହିଁ, ସେ ଯେଉଁ ବହୁତ ଆମ ଘରୁ ନେଇଥାନ୍ତି ଯେ, କିନ୍ତୁ କେତେ ଆଗରୁ ଯେଉଁ ଆମ୍ବୁଲ ସେଇ ଆମ୍ବୁଲ ସେ ଏଇ ଏଇ ମାଛ ଯଦି ଚରମ୍ପାରୁ କିଣିକି ଆଣିବ ଆଣିଲା ବେଳକୁ ଘରେ ପଚିଯାଇଥିବ। ହଁ ଆଜି ଚିକେନ ରୋଷେଇ ହେଲା, ସେଇଥିପାଇଁ ଡେରି ହେଇଗଲା। ଗାଧୋଇ ପଡ଼, ଚିକେନ ହେଇଗଲାଣି, ଭାତ ସାଙ୍ଗେ ସାଙ୍ଗେ ଗାଳିମି ଆଉ ଟିକେ ପରା ତୁ ଦେଖିବୁ ଲୋକ, ମୁଁ ଜାଣେ ଗାଳିମି କେବେ ନା। ହଁ ମାମାଲି ତାର ଏଠି ବସିଛି, ଆଉ କାଲି ଯେଉଁ ମୁଁ ଯାଇଥିଲି ଆମର ଏଇ ଯେଉଁ ଗାଁ ମାର୍କେଟ ପାଖ ମାର୍କେଟ ଲାଇଟ୍ ଦେଇଦିଏ, ଦେଖନ୍ତୁ କି ଝାଳ ସେଠୁ ହେଉଛି। ମାମାଲିର ଚୁଡ଼ି ଆଣିଥିଲି, ବଢ଼ିଆ ଚୁଡ଼ି, ମୋତେ ବହୁତ ଭଲ ଲାଗିଲା। ମାଲ ଦେଖିଲୁ ତ ଚୁଡ଼ି, ଏଇ ଯେଉଁ ଲଟକନବାଲା ଚୁଡ଼ି, ଏ ଦେଖନ୍ତୁ ଝିଅ ପିଲାମାନଙ୍କ ପାଇଁ ଚାରିଟା ଅଛି, ଦୁଇଟା ବି ଅଛି, ଏଗଲା ଚାରିଟା। ଏଇଟା ବଢ଼ିଆ ଚୁଡ଼ି ତାର ଆସିଛି, ଆଉ ତାର ଏଠି ଆମ ବଡ଼ବାପା ଘର ଦେଇଛନ୍ତି ଡ୍ରେସ୍, ନୂଆ ଡ୍ରେସ୍ ଏସବୁ। ଏଇଟା ଗୋଟେ ପ୍ଲାଜୋ ଆଉ ଗୋଟେ ଟି ସାର୍ଟ ତାର ମିଳିଛି, ଆଉ ବହୁତ ସାରା ଏଇଠି ସବୁ ନୂଆ ନୂଆ ଜିନିଷ ମିଳିସାରିଲାଣି ବଡ଼ବାପା ଘର ଦେଇଛନ୍ତି। ମୁଁ ଗଲେ ଏଇଟା ଦିଲ୍ଲୀ ଆପଣମାନଙ୍କୁ ଦେଖେଇବି, ଆଉ ମ୍ୟାଡ଼ାମ୍ ଆମର ଏଇ ବସିଛନ୍ତି ଏଠି, ଦେଖିଲୁ ମୁହଁଟା ଟିକେ, ଏଇ କେତେ ପିଲାଟା କେତେ ଦୁଃଖ କାମ ଚାଲିଛି। ଆଉ ମୋତେ କେତେ ଜଣ କମେଣ୍ଟ କରିଥିଲେ, ଦିଦି ଆପଣଙ୍କର ଯେଉଁ ଗ୍ୟାସ୍ ଚୁଲାରେ ରୋଷେଇ କରୁଛନ୍ତି, ମୋ ବୋଉ ଯେଉଁ ରୋଷେଇ କରୁଛି ସେଇଟା ଟିକେ ଦେଖେଇବେ, ତା ବିଷୟରେ ଟିକେ କ୍ଲିଅର୍ କରିକି କହିବେ। ହଁ ମୁଁ କହିବି, ଆକ୍ଚୁଆଲି ସେଇଟା ଆମ ନୂଆ ଆସି ରଜରେ ହିଁ ନୂଆ ଆସି, ରଜ ମାନେ ଯେଉଁ ମୋ ଭାଇ ଭାଉଜ ଆସିଲେ 11 ତାରିଖରେ, ସେଦିନ ସେ ଫ୍ଲାଇଟ୍ରେ ତ ଆସିଲେ, ଭୁବନେଶ୍ୱରରୁ ହିଁ କିଣିକି କ'ଣ ଆଣିଛନ୍ତି, ପୁରା ନୂଆ ମୋ ପାଇଁ ବି ନୂଆ, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି ଏଥର। ଆପଣମାନେ ଜାଣିଥିଲେ ଲାଷ୍ଟ ଟାଇମ୍ ଆସିଥିଲି ଆର ଗ୍ୟାସ୍ରେ ଥିଲା, ଚୁଲାଟା ଥିଲା, ଏଥର ନୂଆଟା ଆସିଛି ଯେଉଁଟା, ସେଇଟା ମୁଁ ଦେଖେଇବି। ଆଉ ଯଦି ଡିଟେଲ୍ ଦରକାର, ଡିଟେଲ୍ ବି ମୁଁ ଆଜି ଦେଇଦେବି, କେତେ କ'ଣ ପଡ଼ିଲା, ଆଉ କେଉଁ ବ୍ରାଣ୍ଡର, ଆଉ କ'ଣ ତାର ସବୁ ଫ୍ୟାସିଲିଟି ଅଛି, ମୁଁ ଭଲସେ ଜାଣିନି, ଭାଉଜ ଜାଣିଛନ୍ତି, ତଥାପି ଯେତିକି ଜାଣିଛି ସେତିକି ମୁଁ ଆପଣମାନଙ୍କୁ କହିଦେବି। ଏଇ ତ ଚାଲନ୍ତୁ, ମୁଁ ଯାଉଛି ପିଆଜ ଫିଆଜ କଟାକଟି କରେ, ଅଦା ରସୁଣ ତାକୁ ସବୁ ନା ଯେଉଁ ଅଦା ରସୁଣ ଛଡ଼େଇବି, ବହୁତ ତାର ସେପଟେ କରୁଛି କିଛି, ମୁଁ ବି କରେ, ମିଶିକି ଆମେ ତେଣୁ କରିବୁ, ରୋଷେଇ ଷ୍ଟାର୍ଟ ହେବ, ତା'ପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି, ଆଉ ଗ୍ୟାସ୍ ଚୁଲା ବିଷୟରେ ବି କହିବି। ରୋଷେଇ ସରିଲା ପରେ, କାରଣ ଏବେ ଟିକେ ବ୍ୟସ୍ତ ରହିଛି ମୁଁ ଘଣ୍ଟେ 2 ଘଣ୍ଟା, ତା'ପରେ ଫାଙ୍କା ହେଲେ ଆପଣମାନଙ୍କ ସହିତ କଥା ହେବି। ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଯଦି ଭଲ ଲାଗୁଛି ମୋ ବ୍ଲଗ୍, ତ ଚାଲନ୍ତୁ ପରେ କଥା ହେଉଛି। ଡାଲି ବି ଆମର ରେଡ଼ି ହେଇଗଲା, ସବୁ ଭେଜ୍ ବି ହେଇଗଲା, ନନ୍ଭେଜ୍ ବି ହେଇଗଲା, ସବୁ ରୋଷେଇ ଆମର ହେଇଗଲା।
ରୋଷେଇ ଆମର ସବୁ କମ୍ପ୍ଲିଟ୍ ହେଇଗଲା। ବୋଉ କେବଳ ଯେତିକି ବାସନ ଅଛି ସେ ଟିକେ ପାଖରେ ସବୁ ଧୋଇ ଦେଉଛି, କାହିଁକିନା ବର୍ଷା ଆସିଲାଣି। ବର୍ଷା ଆସିଲା ମାନେ ଆଇଁଷ ବାସନ ବୋଉ ଘର ଭିତରୁ ଆଣିବନି ଜମା, ସେଠି ସେଥିପାଇଁ ଟିକେ ପାଖରେ ଧୋଉଛି। ବସ୍ତା ଆଇଁଷ ଆଉ ଟିକେ ପାଖରେ ସେସବୁ ଧୁଆଧୋଇ କରିଛି। ମୁଁ ଦେଖାଇ ଦେଉଛି ଆଜି ଆମେ ଟୋଟାଲି କ'ଣ କ'ଣ ରୋଷେଇ ହେଲା। ଏ ବାପା ତ ଜମା ଭେଜ୍ ନନ୍ଭେଜ୍ ଖାଆନ୍ତି, ତ ତାଙ୍କ ପାଇଁ ଭେଣ୍ଡି ଭଜା କଲି। ଏପଟେ ଭାତ ହୋଇଯାଇଛି, ବୋଉ ତାର ଏଠି ମାଛ ଭାଜିକି ରଖିଛି, ଆଉ ଏପଟେ ତ ମୁଁ ଡାଲି କରିଦେଲି। ତାପରେ ଆଉ ଏଠି ଚିକେନ୍ ଅଛି, ତ ଏଠି ଆମର ଚିକେନ୍ ବୋଉ ରୋଷେଇ କରିଦେଇଛି। ଏଠି ଏ ଦେଖନ୍ତୁ ଚିକେନ୍ ଟୋଟାଲି ଆମର ଏତିକି ରୋଷେଇ ହେଲା। ଆଉ ବିଲେଇକି ଦେଖନ୍ତୁ, ବିଲେଇ ବିଲେଇ ମାଛ ଭଜା ଖାଉଛି ଏଠି ଆସିକି, ଦେଖିବା ସେ ଭାତ ଖାଇବାଣି। କିନ୍ତୁ ହେଉଛି ସେ ଚିକେନ୍ ମାଛ ଚିକେନ୍ ଭାତ ଫେଭରାଇଟ୍ ତାର ସମସ୍ତେ ଜାଣିଛନ୍ତି, କିନ୍ତୁ ମାଛ ଆଜି ବି ଭଜା ହେଇଛି। ମାଛ ଦେବି ତୋତେ ଭାତ ଖାଇଲା ବେଳେ, ଚିକେନ୍ ଭାତ ମାଛ ଡାଲି ହରଡ଼ ଡାଲି ପ୍ଲେନ୍ ଡାଲି ଏଇ ଆଉ ତ ଏଇ ତ ଚାଲନ୍ତୁ। ବର୍ଷା ବି ପ୍ରବଳ ଆସିଲାଣି, ମୁଁ ଦେଖିଦେଉଛି ଆପଣଙ୍କୁ ବାହାରଟା ପୁଅ ଦେଖିପାରୁଛି ଅନ୍ଧାର କରିକି ବର୍ଷା ଆସିଲାଣି। ବାପା ଯାଇଛନ୍ତି ଗାଧୋଇ, ବୋବୁ ଗାଧୋଇ ସାରିଲାଣି, ସମସ୍ତେ ଗାଧୋଇ ସାରିଲେଣି। ତ ଏବେ ଯାଉଛି ବଢ଼ାବୁଢ଼ି କରି ମାମା ଟିକି ଦେଇଦିଏ, ମାମା ଟିକି ବୋବୁକୁ, ତାପରେ ପରେ ଆପଣମାନେ ସହିତ କଥା ହେବେ। ଆରେ ଚିକେନ୍ ତରକାରୀ କେମିତି ନେଉଛି ଆଲୁ ବୋବୁ ତତେ ଖାଇଲୁ କି ଝୋଳ ଖାଇଲୁ? ମାମା ଭାତ କୋଳି ଭଲ ନେଉଛି ନା, ହଁ ଖା ଟିକେ ଅଲଣା ହେଇଛି ମୋତେ ଲାଗୁଛି। ବୋବୁ ତତେ ଲାଗୁଛି ନା ଅଲଣା ଟିକେ ତରକାରୀ ଝୋଳ ଲାଗୁନି? ହଉ ଠିକ୍ ଅଛି, ଦେଖନ୍ତୁ ଖିଆ ପିଆ ଆମର ସରିଲା। ସରିଲା ପରେ ଦେଖନ୍ତୁ ଏଠି ଏଇ ସବୁଦିନେ ନା ଏଇ ଟାଇମ୍ଟା ହିଁ, ସନ୍ଧ୍ୟା ତ ନୁହେଁ ମୁଁ କହିବି, ତିନିଟା ଦୁଇଟା ଅଢ଼େଇଟା ତିନିଟା ଟାଇମ୍ଟା ହିଁ ସବୁଦିନେ ଏମିତି ବର୍ଷା। କାଲି ବି ସେମିତି ଟିକେ ଟିକେ ଆସିଥିଲା, ଆଜି ବି ଆସିଛି, ସବୁଦିନେ ଆସୁଛି, କିନ୍ତୁ ହେଇନି ବର୍ଷା ଦୁଇ ତିନି ହେଲା, ତ ଏମିତି ଅନ୍ଧାରିଆ କରିକି ଆସିଲାଣି। ଆମର ଖିଆ ପିଆ ସରିଛି, ବାସନ ଫାସନ ସବୁ କ୍ଲିନ୍ କରିଦେଇଛି ବୋଉର ମୋର, ଖାଲି ସନ୍ଧ୍ୟାବେଳେ ଘର ଝାଡ଼ୁବା ପୋଛା ହେବ, କାରଣ ଗୁରୁବାର ଯେହେତୁ କାଲି, ସେଥିପାଇଁ ଏ ଦେଖନ୍ତୁ ପୁରା ସବୁ ଇଏ ହେଇଯାଇଛି, ଦେଖିପାରୁଛି ଆଉ ନା ସବୁ କାମ ସରିଛି। ବର୍ଷା ଏବେ ଆସୁଛି ଟିକେ ଟିକେ, ତ ଯାଉଛି ମୁଁ ଟିକେ ଶୋଇବି, ରେଷ୍ଟ କରିବି, ଶୋଇବିନି ସେଠି ରେଷ୍ଟ କରିବି, ପୁଣି ଉଠିଲେ ଆପଣମାନଙ୍କ ସହିତ କଥା ହେବେ। ଏ ଦେଖନ୍ତୁ ଏଡ଼ିଟିଂ, ଏଠି ମୋର ଏଡ଼ିଟିଂ ଚାଲିଛି, ଏଡ଼ିଟିଂ ଟିକେ କରିବି, ଅଧଘଣ୍ଟା ଟାଇମ୍ ଲାଗିବ, ତାପରେ ମୁଁ ଯାଇକି ହେଉଛି ଶୋଇବି। ଆଉ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି ସେ ଘରେ, ମ୍ୟାଡ଼ାମ୍ ଆଉ ବୋଉ ତାର ବି ଶୋଇପଡ଼ିଛି, ଏଇଠି ମାମାଲୁ ଅଛି, ମାମୁଲି ଧର ଏଠି ବସିକି ମୋବାଇଲ୍ ଦେଖୁଛି, ଆଉ ବାପା ବୋବୁ ତାଙ୍କର ସେପଟେ ଆମ୍ବ ବିଛଉଛନ୍ତି ନା, ଆମ୍ବ ବିଛଉଛ? ହଁ ଆମ୍ବ ବିଛଉଛନ୍ତି, ଆଉ ଇଏ ତାର ବସିକି ମୋବାଇଲ୍ ଦେଖୁଛି, ନୂଆ ଡ୍ରେସ୍ ପିନ୍ଧି ଫୁଲେଇ ହେଉଛି। ହ୍ୟାଲୋ, ଗୁଡ଼୍ ଇଭିନିଂ। ସେତେବେଳେ ଠାରୁ ଖାଇ ପିଇକି ମୁଁ ରେଷ୍ଟ ଆଜି ନେଇନି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ସକାଳୁ ବ୍ଲଗ୍ ଦେଇନଥିଲି, ତ ଏଡ଼ିଟିଂ କରିକି ବ୍ଲଗ୍ ପୋଷ୍ଟ କଲି। ପୋଷ୍ଟ କରିସାରିଲା ପରେ ତା'ପରେ କାଲି ଗୁରୁବାର ଯେହେତୁ, ବୋଉ କହିଲା ଝାଡ଼ୁ ପୋଛା ହେବ ଘର, ମୁଁ ତ ମୁଁ ସବୁ ତକ ଝାଡ଼ୁ କରିଦେଇଛି, ସାନାପାଙ୍କ ପୁଅ ଆସିକି ଯେ ମୋ ଉପରେ ଝାଡ଼ୁ ଘର ପୋଛୁଛି, ଏବେ ସେ ତାର ଘର ପୋଛି ଦେଉଛି, ବୋଉର ମୋର ସବୁ ଝାଡ଼ୁ ଫାଡ଼ ସବୁ କରିଦେଇଛି, ସେ ତାର ପୋଛୁଛି, ସେ ସବୁବେଳେ ପୋଛେ, ସିଏ ଆଜି ପୋଛିଥାନ୍ତି, ମୋତେ ଦେହ ଟିକିଏ ଭଲ ଲାଗୁନି, ସେଥିପାଇଁ ମୁଁ କହିଲି ନା ତୁ ସିଏ ଆସିବି ପୋଛିବ, ତ ସିଏ ପୋଛୁଛି। ଆଉ ଏଇ ଏମିତି ସବୁ ଚାଲିଛି, ଆଜି ଯାଇଛି ଆକ୍ଚୁଆଲି ବୋବୁ ଚାଟ୍ ଆଣିବା ପାଇଁ, ମୋର ଚାଟ୍ ମୁଁ ଆସିଲା ଦିନ ଠାରୁ ଖାଇନି, ମୋର ବହୁତ ଇଚ୍ଛା, ସେ କ୍ଷୀର ପାଇଁ ଯାଇଥିଲା, ମୁଁ କହିଲି ଯିବୁ ଦେଖିବା ଯଦି ମିଳୁଥିବ ଆଡ଼କୁ। ସେ ହାଇସ୍କୁଲ ପାଖରେ ଜଣେ ଆଜି କମେଣ୍ଟ କରିଛନ୍ତି, ଦିଦି ହାଇସ୍କୁଲ ପାଖରେ, ମୁଁ ସବୁବେଳେ ହିଁ ସେ ହାଇସ୍କୁଲ ପାଖରେ ହିଁ ଚାଟ୍ ଖାଏ ଯେତେବେଳେ ବି ଯାଏ, ମେ ବି ତୁମ ଘର ତାଙ୍କ ନାଁଟା କ'ଣ ଗୋଟେ ଭୁଲିଗଲି, ଇତିଶ୍ରୀ ମେ ବି, ହଁ ଇତିଶ୍ରୀ, ସେ କହିଲେ ଦିଦି ହାଇସ୍କୁଲ ପାଖରେ ଚାଟ୍ ଖାଇବା, ମୁଁ ସବୁବେଳେ ଚାଟ୍ ଖାଏ ସେଇଠି, ତ ବୁବୁ ଯାଇଛି ଆଣିବା ପାଇଁ ଆଜି, ଆଜି ନେଇକି ଆସିଲେ ଖାଇବି। ଆଉ ମୁଁ ଆପଣମାନଙ୍କୁ ମୋ ଆମର ଯେଉଁ ଗ୍ୟାସ୍ ଚୁଲାଟା ଦେଖାଇଦେବି, କାହିଁକିନା ବହୁତ ଜଣଙ୍କର କୋଶ୍ଚିନ୍ ଆସୁଛି, ମାନେ କୋଶ୍ଚିନ୍ କମେଣ୍ଟ ଆସୁଛି ଦିଦି କେଉଁ କମ୍ପାନୀର ଆଉ କେଉଁଠୁ କିଣିଛନ୍ତି, ତ ମୁଁ ଆଜି ଆପଣମାନଙ୍କୁ କହିଦେବି, ସବୁ ଦେଖାଇଦେବି। ତ ଭାଇକି ଫୋନ୍ କରିଦେ, ଇଏ ମ୍ୟାଡ଼ାମ୍ ଏଠି ବସିଛନ୍ତି, ତାର ଏଇଠି ଗୋଟେ ଫେଭରାଇଟ୍ ଜାଗା ହେଇଯାଇଛି, କେତେବେଳେ ଠାରୁ ବସିଲାଣି, ତିନିଟା ଘଣ୍ଟା ଏଠି ବସିଛି, ବସିକି ମୋବାଇଲ୍ରେ ଗେମ୍ ଖେଳୁଛି, ଏମିତି ସବୁ ଚାଲିଛି। ବାପା ତାଙ୍କର ବାଡ଼ିରେ ଅଛନ୍ତି, ବୋଉ ଲୁଗା ପାଲଟୁଛି, ବାସ୍ ଏଇ। ତ ଚାଲନ୍ତୁ ମୁଁ ମୋ ଗ୍ୟାସ୍ଟା ଆପଣମାନଙ୍କୁ ଦେଖାଇଦିଏ, ପରେ ଆପଣମାନଙ୍କ ସହିତ ପୁରା ଗ୍ୟାସ୍ ଦେଖେଇ ସାର, ତା'ପରେ କଥା ହେବା। ତ କେତେ ଜଣଙ୍କର ଯେଉଁ କମେଣ୍ଟ ଆସିଥିଲା ଆମ ଚୁଲା ପାଇଁ, ଏଇଟା ତ ନୂଆ ଚୁଲା ମୋ ପାଇଁ ବି ନୂଆ, ଏଥର ନୂଆ ଆସିଛି ଆମର,
रजरे ही आसी तो यहाँ हूँ से चूलाटा ता ब्रांड नेम देखु HAFELY आप हाफिले हाफिली जहाँ भी पढ़ी पारे यहाँ हूँ भुवनेश्वर कौ गोटे सप्रु किसी अनलाइन नुहे आपल सर्च करें ये ब्रांड नेम तापर यहाँ हूँ इलेक्ट्रिक गैस आमर आ देखिपे ये जो गुड़ा है पलिथिन अच्छे एक्चुअली प्लगटा तार सहित अच्छे आमर हूँ से कनेक्शन है कहीं कनेक्शन है आज किसी ना खाली गैस जो आपगुलेटर को बुलेले से आपे आपे अन हाँ दुटा देखो जो ये पूरा सेफ्टी सिस्टम एपण को प्रॉब्लम हेनी मानते गैस चूलाटा पूरा सेफ्टी अच्छे सेफ्टिक अच्छी तो कौ बहुत किसी अच्छी जोटा कि मुझे भलेसे जानी मुझे जहाँ भाग पचार भाई मत कह ये दुटा अच्छे मैंने ये चूलार किसी प्रोब्लेम हेनी जहाँ भी प्रोब्लेम हम निजपाई किसी क्षति नुह से ये आनी थ्री बर्नर आनी मो बो चार बर्नर को हैंडल करनिटा बर्नर अच्छे आईटा कौ ब्रांड यो कांथटा मुझे देखुचे ये आम से प्लगटा कनेक्शन हेले लगे जोटा कि बोपाई एवं नुआ बो ए शिखी सारा से चल कहीं हटात नुआ है तो किसी ये चूलाटा आप देखते ना ये बड़ बड़ चूला ना आप बड़ बड़ कड़े हाँ भी पक बस रोष करेंगे ना तो आम मुझे बाहर जो रोचे चूलाटा छोटे छोटे बड़ कड़े हाँ बसईबन कि या चूला देखो पूरा चूली भाया जलुच्छे जो दी सैडटा चूली भाया जलुच्छे आज स्मल बर्नरटा सब छोटा अच्छे से मोर जो सीम्रे जो जले सीम ठार भी अधिका जलुच्छे मैंने किसी गोटे जिनस बसे जाइबनी से पूरा ठिया हे कंटिन्यूस पड़ू आई तीन टाइम रेगुलेटर यही यार फोन फोर बर्नर वाला भी था तो यहाँ हिं एथर आसी आम रज 13 तारिख रे एगार तारिख में आसला कि रजरे ही मे भी फिट कर आउ ए बहुत जन क्वेश्चन थी आम गैस चूला को नहीं से मुझे देखेदेली आ प्राइस प्राइस आपने ये ब्रांड नेम को अमेजन फ्लिपकार्ट सर्च करदे प्राइस पाइजे मुझे कहूनी आपण मैं तो आपने सर्च करके मिल जाए आप चमच चमच चार्टा पाँचटा तुम निजे पूरा प्लेट थैंक यू अच्छे से पोछ ना आइसक्रीम तो है आइसक्रीम तो बात है कपड़ा सुंदरी मोर तो अच्छे मामार मुझे जानी स्पेशल हाई स्कूल पाखु आसी आम चाट आज किए खाइबे आसतु चाट भल लगे मत कह कमेंट कर खाई ओके गुड़े खा तुम जी मिसा कथा मिस स्पेशल चाट बंद हो जा मेरा तेरा बंद कर दे।